केमिति बंधा हेले? प्रभु जगन्नाथ हनुमानଙ୍କ ଉପରେ ଏତେ ରାଗୁଛନ୍ତି କଣ ପାଇଁ? ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ ଦେବତା ମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ସେହିପରି ସମୁଦ୍ର ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଚରଣ ସ୍ପର୍ଶ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଥିଲେ। ସମୁଦ୍ର ଦେବତା ବାରମ୍ବାର ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ସମଗ୍ର ଶ୍ରୀକ୍ଷେତ୍ର ଜଳମଗ୍ନ ହେଇଯାଉଥିଲା। ଏହା ଦେଖି ପ୍ରଭୁ ଜଗନ୍ନାଥ ମହାବୀର ହନୁମାନଙ୍କୁ ସମୁଦ୍ର କୂଳରେ ଜଗିବା ସହ ସମୁଦ୍ରକୁ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରିବାରୁ ଅଟକାଇବାକୁ ନିର୍ଦ୍ଦେଶ ଦେଲେ। ପ୍ରଭୁଙ୍କ ଆଦେଶ ଅନୁସାରେ ହନୁମାନ ସମୁଦ୍ର କୂଳରେ ଜଗି ରହିଲେ। କିନ୍ତୁ ହନୁମାନ ବେଳେ ବେଳେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଉଥିଲେ କିମ୍ବା ଶ୍ରୀକ୍ଷେତ୍ରର କୌଣସି ସ୍ଥାନରେ ରାମଙ୍କ ନାମରେ ଭଜନ କୀର୍ତ୍ତନ ହେଲେ ହନୁମାନ ସେଠାରେ ପହଞ୍ଚି ଯାଉଥିଲେ। ଏହା ଦ୍ୱାରା ସମୁଦ୍ର ମଧ୍ୟ ତାଙ୍କ ପଛେ ପଛେ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରି ଯାଉଥିଲା। ଏହା ଦେଖି ସ୍ୱୟଂ ପ୍ରଭୁ ଜଗନ୍ନାଥ ମହାବୀର ହନୁମାନଙ୍କୁ ଏକ ସୁନାର ଶିକୁଳି ଦ୍ୱାରା ସମୁଦ୍ର ତଟରେ ବାନ୍ଧି ଦେଇ କହିଲେ, ଆଜିଠୁ ତମେ ଏହି ସ୍ଥାନରେ ସମୁଦ୍ରକୁ ଚିରକାଳ ଜଗି ରହିବ ଏବଂ ବେଡି ହନୁମାନ ନାମରେ ଏହିଠାରେ ପୂଜା ମଧ୍ୟ ପାଇବ।